भिडियोटा है भाई रोटे करिया बर्तमान भाई पाइथिले मोबाइल भगामुंडा आश्रम विद्यालय परीक्षा चली कि से मोबाइल भाई जे पाइथिले फेरैबाकू चाहिए से माने कॉल भी करथिले जोगाजोग करके बर्तमान पहुँचते भाई घर हूँ बिटाटी गोटे पंचायत देखते पाइले मोबाइल पाइला पर आपन को केमती लगुच भल लगुच भल लगुच ଭଲ ଲାଗୁଛି କହିଲେ କଣ ଆପଣ ଯେ ଦେଲେ ସେ ଆମର ସଚୁଟ ବୋଲି ଆପଣଙ୍କୁ ସଚୋଟ ଲୋକ ବୋଲି ଆପଣ ମୋବାଇଲ ଟେ ପାଇଲେ ନହେଲେ ଆଉ କିଏ ମୋବାଇଲ ଖୋଲିକି ସିମ୍ ଖୁସି ତ ହେଲା ନାଇଁ ସେଥିପାଇଁ ଖୁସି ମୋବାଇଲ ଖୋଲିକି ସିମ୍ ଅଲଗା କରିକି ନେଇଥାନ୍ତେ ବିକି ଦେଇଥାନ୍ତେ କଣ 20 5 10 ରେ ବିକି ଦେଇଥାନ୍ତେ 50 100 ରେ ବିକି ଦେଇଥାନ୍ତେ ମୋବାଇଲ ବୋତଲ ରେ ବିକି ଦେଇଥାନ୍ତେ ବୁଝିଲେ ଆପଣ ପାଇଗଲେ ମୋବାଇଲ ସେଇଥିପାଇଁ ଯଦି ଆପଣ ଏଇ ଭିଡିଓକୁ ଭଲ ପାଉଥାନ୍ତେ ବା ଲାଇକ୍ କରୁଥାନ୍ତେ ବହୁତ ମାତ୍ରା ସେୟାର କରନ୍ତେ ଏବଂ ଭଲ ଲୋକ ପାଇଁ କିଛି ଆଶୀର୍ବାଦ ପ୍ରଦାନ କରନ୍ତୁ ଜୟ ଜଗନ୍ନାଥ।